ଚଳିତ ବର୍ଷ 2020 ରାତି ପାଇଲେ ଅଗଷ୍ଟ ମାସ ଆରମ୍ଭ ହେଉଛି। ଆଜି ହେଉଛି 31 ତାରିଖ, କାଲି ହେଉଛି ଅଗଷ୍ଟ 1। ଆପଣଙ୍କର ଯଦି ବ୍ୟାଙ୍କରେ କୌଣସି କର୍ମ ଅଛି ଯଥାଶୀଘ୍ର ସାରି ନିଅନ୍ତୁ, କାହିଁକିନା ଚଳିତ ବର୍ଷର ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର 13 ଦିନ ବ୍ୟାଙ୍କ ବନ୍ଦ ରହିବ। ସର୍ବପ୍ରଥମେ ଜାଣିନେବା କେଉଁ କେଉଁ ଡେଟ୍ରୁ କେଉଁ କେଉଁ ଡେଟ୍ ପର୍ଯ୍ୟନ୍ତ ବନ୍ଦ ରହିବ। 1 ତାରିଖ ବକ୍ରିଦ୍ ବ୍ୟାଙ୍କ ବନ୍ଦ ରହିବ। 2 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିବ। 3 ତାରିଖ ରକ୍ଷାବନ୍ଧନ ବ୍ୟାଙ୍କ ବନ୍ଦ ରହିବ। 4 ତାରିଖର ବ୍ୟାଙ୍କ ଖୋଲା ଅଛି। 8 ତାରିଖ ଦ୍ୱିତୀୟ ଶନିବାର ବ୍ୟାଙ୍କ ବନ୍ଦ ରହିବ। 9 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିବ। 12 ତାରିଖ ଜନ୍ମାଷ୍ଟମୀ ବ୍ୟାଙ୍କ ବନ୍ଦ ରହିବ। 15 ତାରିଖ ସ୍ୱାଧୀନତା ଦିବସ ବ୍ୟାଙ୍କ ବନ୍ଦ ରହିବ। 16 ତାରିଖ ପୁନର୍ବାର ରବିବାର ଆସୁଛି, ବ୍ୟାଙ୍କ ବନ୍ଦ ରହିବ। 22 ତାରିଖ ଗଣେଶ ପୂଜା ବ୍ୟାଙ୍କ ବନ୍ଦ ରହିବ। 23 ତାରିଖ ରବିବାର ପୁନର୍ବାର ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କ 29 ତାରିଖ ବିଶ୍ୱକର୍ମା ପୂଜା ବ୍ୟାଙ୍କ ବନ୍ଦ ରହିବ। 30 ତାରିଖ ରବିବାର ପୁଣି ବ୍ୟାଙ୍କ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ଶ୍ରୀ ଟିଭି ନ୍ୟୁଜ୍।